ସାମ୍ନାକୁ ଆସିଲା ଚାକିରି କରାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଠକେଇର ଅଭିଯୋଗ। ରାଜ୍ୟରେ ଦିନକୁ ଦିନ ବଢି ଚାଲିଛି ଏହିଭଳି ସଙ୍ଗୀନ ମାମଲା। ଗରିବ ନିରୀହ ପିଲାଟିକୁ ବାପା ମା କେତେ ଆଶା ନେଇ ଦୁଃଖ କଷ୍ଟ ସହି ମୁଣ୍ଡଝାଳ ତୁଣ୍ଡରେ ମାରି କେତେ ସ୍ୱପ୍ନ ନେଇ ପିଲାଟିକୁ ଛୋଟରୁ ବଡ କରିଥାନ୍ତି। ଯେତେବେଳେ ପିଲାଟି ବଡ଼ ହୁଏ ବାପା ମାଙ୍କର ଚିନ୍ତା ବଢ଼ିଯାଏ ଯେ କେମିତି ମୋ ଛୁଆ ଅବାଟକୁ ନ ଯାଉ, ସେ କୋଉଠି ଗୋଟେ ଚାକିରି କରି ଏ ଶିକ୍ଷିତ ସମାଜରେ ନାଁ କରୁ ବୋଲି। ଠିକ୍ ଏହି ସମୟରେ ଏହାର ଫାଇଦା ଉଠାନ୍ତି ଏହିଭଳି କିଛି ଅଶିକ୍ଷିତ ଦଲାଲ ମାନେ, ଯେଉଁମାନେ ବୁଝିନଥାନ୍ତି ଶିକ୍ଷାର ମାନେ କ'ଣ। ସେମାନେ ଶିକ୍ଷିତ ଯୁବ ସମାଜକୁ ଦେଖନ୍ତି, ବିଭିନ୍ନ ପ୍ରକାର ଚାକିରିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନିଅନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀଠାରୁ ଅଳ୍ପ ଦୂରରେ ଥିବା ପିପିଲି ଅଞ୍ଚଳରେ। ପ୍ରସଞ୍ଜିତ ଭୂୟାଁ ନାମକ ଜଣେ ବ୍ୟକ୍ତି ନିଜକୁ ଜଣେ ସରକାରୀ କର୍ମଚାରୀ କହି ସେହି ଅଞ୍ଚଳର ଅନେକ ନିରୀହ ପିଲାଙ୍କୁ ରେଲୱେ, ସେକ୍ରେଟାରିଏଟ୍ ଏବଂ ଅବକାରୀ ବିଭାଗରେ ଏମିତି ବହୁ ସଂସ୍ଥାରେ କାମ କରାଇଦେବେ କହି ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ନେଇ ବିଭିନ୍ନ ପ୍ରକାରର ଫେକ୍ ଜଏନିଂ ଲେଟର ମଧ୍ୟ ଦେଇଛନ୍ତି, ଯାହାର ପ୍ରମାଣ ଆଜି ଟାଇମ୍ସ ଓଡ଼ିଆ ହାତରେ ଲାଗିଛି। ଦୁର୍ଭାଗ୍ୟର କଥା ଏହା ଯେ ପୋଲିସର ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଦଲାଲମାନେ କିପରି ଦିନ ଦ୍ୱିପହରରେ ଖୁଲ୍ଲମ ଖୁଲା ଭାବରେ ଜାଲିଆତି କରୁଛନ୍ତି। ଏହି ଖବର ଜରିଆରେ ଆମେ ସମସ୍ତ ଯୁବ ସମାଜକୁ ଜଣାଇ ଦେବାକୁ ଚାହୁଁଅଛୁ ଯେ ଆପଣମାନେ ପରିଶ୍ରମ କରି ପାଠ ପଢ଼ିଛନ୍ତି, ଏଣୁ ପରିଶ୍ରମ ବଳରେ ନିଜର ଭବିଷ୍ୟତ ଗଢ଼ନ୍ତୁ। ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ସହଜ ରାସ୍ତାକୁ ଆପଣାଇ ଠକାମିର ଶିକାର ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।